ମୁଁ କବିତା ପାଠଶାଣୀ ଆପଣମାନଙ୍କୁ କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସପ୍ତମ ଶ୍ରେଣୀ ବିଜ୍ଞାନ ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଅଧ୍ୟାୟ ତାପ ଓ ତାପ ସଞ୍ଚରଣ ବିଷୟର ଏକ ନୂତନ ପର୍ଯ୍ୟାୟ ଆଲୋଚନା କରିବା। ଆଜି ଆମେ ଜାଣିବା ତାପ ସଞ୍ଚରଣ କିପରି ହୋଇଥାଏ। ଏଥିପାଇଁ ଆମେ ଗୋଟିଏ ଛୋଟ ପରୀକ୍ଷା କରିବା। ପରୀକ୍ଷାଟିକୁ କିପରି କରିବା? ଗୋଟିଏ ସସ୍ପେନ୍କୁ ଚୁଲିରେ ବସାଇ ସେଥିରେ କିଛି ଜଳ ନେଇ ଗରମ କର। ଏବେ ଗୋଟିଏ ଷ୍ଟିଲ୍ ଗ୍ଲାସ୍ ନେଇ ସେଥିରେ ଏହି ଗରମ ଜଳକୁ ଢାଳ। କିଛି ସମୟ ପରେ ତୁମେ କ'ଣ ଦେଖିବ? କିଛି ସମୟ ପରେ ତୁମେ ଦେଖିବ ଷ୍ଟିଲ୍ ଗ୍ଲାସ୍ଟି ଗରମ ହୋଇଯାଇଛି, ଅର୍ଥାତ୍ ତା'ର ତାପମାତ୍ରା ବଢ଼ିଯାଇଛି। ଆମେ ଜାଣିଛେ ତାପ ପ୍ରୟୋଗ କଲେ ପଦାର୍ଥର ତାପମାତ୍ରା ବଢ଼େ ଏବଂ ତାପ କାଢ଼ି ନେଲେ ବା ଏହାକୁ ଶୀତଳ କଲେ ପଦାର୍ଥର ତାପମାତ୍ରା କମିଯାଏ। ଏଠାରେ ଆମେ ଗ୍ଲାସ୍ଟିକୁ ଚୁଲିରେ ବସାଇ ନାହୁଁ କି ଖରାରେ ମଧ୍ୟ ରଖିନାହୁଁ। ତେବେ ଗ୍ଲାସ୍ଟି ଗରମ ହେଲା କିପରି? ଏଠାରେ ଗ୍ଲାସ୍ଟି କେବଳ ଗରମ ପାଣିର ସଂସ୍ପର୍ଶରେ ଆସି ଗରମ ହୋଇଗଲା। ପିଲାମାନେ, ଗ୍ଲାସ୍ଟି କେଉଁଠାରୁ ତାପ ଗ୍ରହଣ କରିଥିବ ବୋଲି ତୁମେ ଭାବୁଛ? ଗ୍ଲାସ୍ଟି ନିଶ୍ଚୟ ଗରମ ପାଣିରୁ ତାପ ଗ୍ରହଣ କରିଛି, କାରଣ ପାଣି ଗରମ ଥିଲା, ମାତ୍ର ଗ୍ଲାସ୍ଟି ଗରମ ନଥିଲା, ଅର୍ଥାତ୍ ପାଣିର ତାପମାତ୍ରା ଗ୍ଲାସ୍ର ତାପମାତ୍ରା ଠାରୁ ଅଧିକ ଥିଲା। ତେବେ ପିଲାମାନେ, ଆମେ ଏଠାରେ କ'ଣ ଶିଖିଲେ? ଦୁଇଟି ପଦାର୍ଥ ପରସ୍ପର ସହ ସଂସ୍ପର୍ଶରେ ରହିଲେ ଅଧିକ ଉତ୍ତପ୍ତ ପଦାର୍ଥରୁ ତାପ କମ୍ ଉତ୍ତପ୍ତ ପଦାର୍ଥକୁ ସଞ୍ଚରିତ ହୋଇଥାଏ। କିଛି ସମୟ ଅପେକ୍ଷା କରି ଗ୍ଲାସ୍ଟିକୁ ପୁନର୍ବାର ହାତରେ ଛୁଇଁଲେ ତୁମେ କ'ଣ ଅନୁଭବ କରିବ? ତୁମେ ନିଶ୍ଚୟ ଅନୁଭବ କରିବ ଗ୍ଲାସ୍ଟି ଆଉ ଅଧିକ ଉତ୍ତପ୍ତ ହେଉନାହିଁ। ଏହି ଅବସ୍ଥାକୁ ପଦାର୍ଥ ଦୁଇଟିର ତାପୀୟ ସନ୍ତୁଳନ ଅବସ୍ଥା ବୋଲି କୁହାଯାଏ। ଏହି ଅବସ୍ଥାରେ ଉଭୟ ବସ୍ତୁର ତାପମାତ୍ରା ସମାନ ହୋଇଥାଏ। ଆସ ଏଥର ଜାଣିବା ତାପ କିପରି ସଞ୍ଚରିତ ହୁଏ। ନିଜ ଅନୁଭୂତିରୁ ତୁମେମାନେ ଜାଣିଥିବ, ମା ରୋଷେଇ କଲାବେଳେ ଜଳନ୍ତା ଚୁଲି ଉପରେ ବସିଥିବା କଢ଼େଇ ଉପରେ ଯଦି ପିଠା ଖଡ଼ିକାର ଗୋଟିଏ ମୁଣ୍ଡକୁ ଲଗାଇ ଛାଡ଼ି ଯାଇଛନ୍ତି, ତୁମେ ଆସି ପିଠା ଖଡ଼ିକାର ଅନ୍ୟ ମୁଣ୍ଡଟିକୁ ହାତରେ ଧରି ପକାଇଲ, ତୁମ ହାତକୁ ଏହା କିପରି ଲାଗିବ? ତୁମେ ଧରିଥିବା ଅଂଶଟି ଅଗ୍ନି ସଂସ୍ପର୍ଶରେ ସିଧାସଳଖ ଆସିନଥିଲା, ତେବେ ଏହା ଗରମ ଲାଗିଲା କାହିଁକି? ଏହାକୁ ବୁଝିବା ପାଇଁ ଆସ ଏକ ପରୀକ୍ଷା କରିବା। ପରୀକ୍ଷାଟିକୁ କରିବା ପାଇଁ କ'ଣ ଆବଶ୍ୟକ? ଗୋଟିଏ ଲୁହା କିମ୍ବା ଆଲୁମିନିୟମ ଦଣ୍ଡ, ମହମବତୀ, ଦିଆସିଲ୍, ଗୋଟିଏ ବିଜ୍ଞାନାଗାରରେ ବ୍ୟବହୃତ ହେଉଥିବା କ୍ଲାମ୍ପ ଷ୍ଟାଣ୍ଡ, କିଛି ପିନ୍ କଣ୍ଟା ଏବଂ କିଛି ମହମ। ତେବେ କିପରି କରିବା? ଲୁହା ବା ଆଲୁମିନିୟମ ଦଣ୍ଡଟି ନେଇ ଏହା ଉପରେ ଅଳ୍ପ ଅଳ୍ପ ବ୍ୟବଧାନରେ କିଛି କିଛି ମହମ ଜମାଇ ଦେବା। ଏହି ମହମମାନଙ୍କରେ ଗୋଟିଏ ଲେଖାଏଁ ପିନ୍ କଣ୍ଟା ଲଗାଇଦେବା। କ୍ଲାମ୍ପ ଷ୍ଟାଣ୍ଡରେ ଦଣ୍ଡଟି ଏପରି ଲଗାଇ ରଖିବା ଯେପରି ଦଣ୍ଡଟି ଭୂସମାନ୍ତର ହୋଇ ରହିବ। ଲଗାଯାଇଥିବା ପିନ୍ କଣ୍ଟାଗୁଡ଼ିକ ତଳକୁ ଝୁଲି କରି ରହିବେ। ଦଣ୍ଡଟିର ଗୋଟିଏ ମୁଣ୍ଡକୁ ଷ୍ଟାଣ୍ଡ କିମ୍ବା ଇଟା ସାହାଯ୍ୟରେ ଚାପି ରଖିପାରିବା। ବର୍ତ୍ତମାନ ଦଣ୍ଡଟିର ଅନ୍ୟ ମୁଣ୍ଡଟିକୁ ମହମବତୀ ସାହାଯ୍ୟରେ ଗରମ କର। ତୁମେ ଏଠାରେ କ'ଣ ପର୍ଯ୍ୟବେକ୍ଷଣ କରିବ? ତୁମେ ଦେଖିବ କିଛି ସମୟ ପରେ ଦଣ୍ଡର ଯେଉଁ ମୁଣ୍ଡଟି ମହମବତୀ ସାହାଯ୍ୟରେ ଉତ୍ତପ୍ତ ହେଉଥିବ, ତାହାର ସବୁଠୁ ନିକଟବର୍ତ୍ତୀ ଅଂଶର ମହମ ତରଳି ପିନ୍ କଣ୍ଟାଟି ଖସି ପଡ଼ିବ। ଏଥିରୁ ଆମେ କ'ଣ ଜାଣିଲେ? ଦଣ୍ଡରେ ଲାଗିଥିବା ମହମ ତରଳିଗଲା, ଅର୍ଥ ସେହି ସ୍ଥାନ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚି ସାରିଛି, ଅର୍ଥାତ୍ ଉତ୍ତପ୍ତ ହେଉଥିବା ମୁଣ୍ଡରୁ ତାପ ଧାତୁ ଦଣ୍ଡରେ ସଞ୍ଚରିତ ହୋଇ ପ୍ରଥମ ମହମ ପାଖରେ ପହଞ୍ଚି ଯାଇଛି। କିଛି ସମୟ ପରେ ଦେଖିବ ପାଖ ପିନ୍ଗୁଡ଼ିକ ଗୋଟିଏ ପରେ ଗୋଟିଏ ଖସିବା ଆରମ୍ଭ କରିବ, କାରଣ କିଛି ସମୟ ଅନ୍ତରାଳରେ ତାପ ଧାତବ ଦଣ୍ଡ ମଧ୍ୟ ଦେଇ ପ୍ରଥମ ମହମ ଜାଗାରୁ ଦ୍ୱିତୀୟ ଜାଗା ପର୍ଯ୍ୟନ୍ତ ସଞ୍ଚରିତ ହୋଇସାରିଛି।
तृतीय स्थान रे तापमात्रा न पहुँचवा पर्यंत पिन कंटाटी महम भितर तलकू खसी पड़िब नाही। एठारे आमे केउ सिद्धांत रे उपनीत हेले? एठारे आमे एही सिद्धांत रे उपनीत हेले जे दंडर उत्तप्त मुंडरू ताप शीतल मुंड आड़कू दंड माध्यम रे संचरित हेला। कठिन पदार्थ मध्यरे ताप एही उपाय रे संचरित हेबाकू परिवहन प्रक्रिया बा कंडक्शन कहा जाए। आस एथर जानिबा परिवहन प्रक्रिया रे अणुमानकर गति किपरि होइथाए। परिवहन प्रक्रिया रे ताप संचरण समय रे कठिन वस्तुर अणुगुड़िक निज स्थानरू स्थानांतरित हुअंती नाही। वस्तुर जेउ अणुगुड़िक अग्नि संस्पर्श रे आसंती से माने ताप शक्ति ग्रहण करती। फलरे एही अणुगुड़िकर हाराहारी यांत्रिक शक्ति वृद्धि पाई थाए। एही अणुगुड़िक निज स्थानरू विस्थापित न होई तांकर माध्य स्थान रे रही अधिक बेगरे प्रकम्पित हुअंती। एही कंपनरत अणु सेमानंकर पाख अणुको किछि कंपन संचरण करती। एही प्रक्रिया रे अणुगुड़िक निज निज स्थान परित्याग करती नाही, किंतु ताप शक्ति गोटे मुंडरू अन्य मुंड को संचरित होइथाए। सबु पदार्थ समान भावरे ताप परिवहन करिनथांती। लुहा तंबा स्टील परि धातुगुड़िक तापर सुपरिवाही अटंती। सेहीपरि प्लास्टिक्स ग्लास काठ रबर एवं थर्मोकोल तापर कुपरिवाही अटंती। पिलामाने आज आमे जानिले कठिन पदार्थ रे ताप किपरि संचरित होइथाए। एहिपरि अनेक अनुभूति तुम मानकर दैनंदिन जीवन रे रहिछि। आशा करुछि पिलामाने आजिर पाठटिकु तुमे माने बुझि पारिथिबो। संयोग करा जायथिबा कार्यफर्दरे थिबा प्रश्न गुड़िकर उत्तर तुमे माने लेखि नेबो।